ଶୀତ ଦିନରେ ଜଳ କଷ୍ଟ, ଏକଥା କେଉଁ ଉପାନ୍ତ ନୁହେଁ ବରଂ ଉପକୂଳ ଓଡ଼ିଶା ଭଦ୍ରକର ଧାମନଗର ବ୍ଲକର ଶାସନ ଗାଁର ଦୃଶ୍ୟ। ଦୀର୍ଘ ଦିନ ଧରି ଗାଁରେ ଶତାଧିକ ଲୋକେ ଜଳ କଷ୍ଟ ଭୋଗୁଛନ୍ତି ଆଉ ଗାଁରେ ବସୁଧା ଯୋଜନା ବୋର୍ଡ଼ ଲାଗିଛି, ହେଲେ କାର୍ଯ୍ୟକାରୀ ହୋଇପାରୁନି। ବସୁଧା ଯୋଜନାର ବାହାବା ନେଉଛନ୍ତି ରାଜ୍ୟ ସରକାର, ହେଲେ ପାଣି ପାଲଟିଛି ସାତ ସପନ ଶାସନ ଗାଁ ପାଇଁ। ଏତେ ମନ୍ତ୍ରୀ ସବୁବେଳେ ଆସନ୍ତି, ପ୍ରତିବର୍ଷ ଜାନୁଆରୀ 30 ଶହୀଦ ଦିବସରେ ଆମର ଏଠିକି ମନ୍ତ୍ରୀ ଆସନ୍ତି, କିନ୍ତୁ ଏତେ ଦୁର୍ଭାଗ୍ୟ ଆମର, ଆମ ଗାଁକୁ ଗୋଟିଏ ରାସ୍ତା ନାହିଁ। ଆଉ ଗୋଟିଏ ଟିଏଲ, ଏଠି 500 ଲୋକ ବାସ କରନ୍ତି। ସ୍କୁଲରେ ପାଣି ସମସ୍ୟା ସୁଦୁ ଲୁଣି, ଯେତେ ସରପଞ୍ଚ ଆସୁଛନ୍ତି ପାଣି ପାଇଁ, ବିଡିଓଙ୍କୁ ଦରଖାସ୍ତ ଦିଆହେଇଛି, ସମସ୍ତଙ୍କୁ ଦରଖାସ୍ତ ଦେଇଥିଲେ ବି ଏଥର କିଛି ସୁଫଳ ମୁଁ ପାଇପାରିଲି ନାହିଁ। ପନ୍ଦରବାଟିଆ ଠାରୁ 1 କିଲୋମିଟର ବାଟ ହେଉଛି ଗାନ୍ଧୀଘାଟ ଶାସନ, ତେବେ ସେ ରାସ୍ତାଟି ଏପର୍ଯ୍ୟନ୍ତ ପକ୍କା ହେଇନି, ଯଦିଓ ସେ ଏକ ଦର୍ଶନୀୟ ସ୍ଥାନ, ସେଠି ପକ୍କା ହେଇନି। ଏବଂ ସେଠିକାର ଅଧିବାସୀ ଯେଉଁମାନେ ଅଛନ୍ତି 10-20 ଘର, ତାଙ୍କୁ ପିଇବା ପାଣି ଏପର୍ଯ୍ୟନ୍ତ ଦିଆଯାଇ ପାରିନାହିଁ। ମୁଁ ସରକାରଙ୍କୁ ଅନୁରୋଧ କରିବି ସେ ରାସ୍ତା 15 ବାଟିଆରୁ ଗାନ୍ଧୀଘାଟ ଏବଂ ପିଇବା ପାଣି ସୁବିଧା ଶୀଘ୍ର କରିଦେଲେ ଖୁବ୍ ଉପକୃତ ହୁଅନ୍ତେ ଗ୍ରାମବାସୀମାନେ ଏବଂ ମେଳା କମିଟି ମଧ୍ୟ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଠାରୁ ମାତ୍ର 20 କିଲୋମିଟର ଦୂରରେ ଥିବା ପାଳସାହି ପଞ୍ଚାୟତର ଗାନ୍ଧୀଘାଟ ଶାସନ ଗାଁ, ଯେଉଁ ଗାଁକୁ ଲାଗି ରହିଥିବା ଦିନେ ବୈତରଣୀ ନଦୀରେ 1948 ମସିହାରେ ଗାନ୍ଧୀଙ୍କ ଅସ୍ଥି ବିସର୍ଜନ ହୋଇଥିଲା, ଯାହାକି ଏକ ସ୍ମୃତି ପୀଠ ମଧ୍ୟ। ପ୍ରଶାସନର ଅବହେଳା କାରଣରୁ ଏବେ ଶାସନ ଗାଁ ଲୋକେ ପିଇବା ପାଣି ପାଇଁ ମାଇଲ ମାଇଲ ଯିବାକୁ ପଡ଼ୁଛି, ପ୍ରଶାସନକୁ ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ଆମେ ହେଉଛି 50 ଘର ବାସିନ୍ଦା, ଏଠି ପାଣି ଟୋଟାଲ ମିଳୁନି, ଗୋଟିଏ ଟିଏଲ ସେ ଲୁଣି ପାଣି ପିଇ ହେଉନି, ଆଉ ନଈର ଗାଧୋଉଛୁ, ଅଫିସରୁ ପାଣି ନେଉଛୁ, ଅଫିସ ବି ଅଧେବେଳେ ବନ୍ଦ କରିଦେଉଛି, ଆସି ଖୁସାମତ କରି ପାଣି ନେଇକି ଯାଉଛୁ, ବହୁ କଷ୍ଟରେ ଆମେ ଦିନ କାଟୁଛୁ, କିନ୍ତୁ ଟିଏଲ ଫେଲ ନାହିଁ, ଏକଥା କେହି ବୁଝିବୁ ନାହାନ୍ତି। କେମିତି କ'ଣ ଦେଖିବୁ, ଆମେ ତ ବର୍ତ୍ତମାନ ପାଣି ପାଇଁ ବଡ଼ ସମସ୍ୟା, ରାସ୍ତା ପାଇଁ ସମସ୍ୟା, ଆମେ ତ ଚଳିବା ମାନେ ବହୁତ ଥର ପଞ୍ଚାୟତ ଅଫିସରେ ଆମେ ଇଏ କରୁଛୁ, କଲାପରେ ସେମାନେ କହୁଛନ୍ତି ପ୍ରୋଜେକ୍ଟ ଗଲେ ମାନେ କାମ ହେବ, ପ୍ରୋଜେକ୍ଟ ଆସୁ ଯାଇନାହିଁ, ଏଇଭଳିଆ କହିକି ଆମକୁ ମାନେ ଭୁତେଇ ଚାଲିଛନ୍ତି, ଆଉ କ'ଣ କରିବୁ, ଆମେ ପାଣି ପାଇଁ ତ ଆମର ସବୁ ଦରକାର, ଆଉ ପାଣି ନହେଲେ ଆମେ ଚଳିପାରିବୁ ନା। ରାଜ୍ୟ ସରକାରଙ୍କ ବସୁଧା ଯୋଜନା ଫେଲ୍ ମାରିଛି, ଫଳକ ଲଗାଯାଉଛି କିନ୍ତୁ କାର୍ଯ୍ୟକାରୀ କରାଯାଉନି, କେବଳ ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର, ଆଉ ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।